ପ୍ରଧାନମନ୍ତ୍ରୀଙ୍କ ଜାପାନ ଗସ୍ତ। 40 ଘଣ୍ଟିଆ ଜାପାନ ଗସ୍ତରେ 23 କାର୍ଯ୍ୟକ୍ରମରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ ମିନିଟ୍ ସମୟର ସଦୁପଯୋଗ ପାଇଁ ତିଆରି କରାଯାଇଛି ସେଡ୍ୟୁଲ। କ୍ୱାଡ୍ର ବୈଠକରେ ଭାଗ ନେବାକୁ ଟୋକିଓ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ବିଶେଷତ୍ୱ ହେଲା ଯେ ସେ ବିଦେଶ ଗସ୍ତ ସମୟରେ ସେଠାରେ ନିଜର ରହଣି ସମୟରେ ପ୍ରତ୍ୟେକ ମିନିଟ୍ର କିପରି ସଦୁପଯୋଗ ହୋଇପାରିବ ସେ ନେଇ ନିଜର କାର୍ଯ୍ୟକ୍ରମକୁ ନିର୍ଦ୍ଧାରଣ କରିଥାନ୍ତି। ବିଦେଶରେ ରହଣି ସମୟରେ ସେ କିପରି ଅଧିକରୁ ଅଧିକ ବୈଠକ କରିବେ, ବିଦେଶର ନେତାମାନଙ୍କ ସହ ଅଧିକ ଆଲୋଚନା କରିପାରିବେ ସେ ନେଇ ଚିନ୍ତା କରିଥାନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ସେ ଏପରି କରିଆସୁଛନ୍ତି। ଏବେ ଆଗାମୀ 24 ତାରିଖ ଦିନ ତାଙ୍କର ଜାପାନ ଗସ୍ତ ସମୟରେ ମଧ୍ୟ ସେ ଏହି ଧାରାକୁ ଜାରି ରଖିବେ। ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନରେ ମୋଟ 40 ଘଣ୍ଟା ରହିବେ। ଏହି 40 ଘଣ୍ଟାର ରହଣି ମଧ୍ୟରେ ସେ 23 ବୈଠକରେ ସାମିଲ ହେବା ନିର୍ଦ୍ଧାରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ୍ ବୈଠକରେ ଭାଗ ନେବାକୁ ଟୋକିଓ ଯାଉଛନ୍ତି। ସେଠାରେ ସେ ଆମେରିକା, ଜାପାନ, ଅଷ୍ଟ୍ରେଲିଆର ରାଷ୍ଟ୍ରାଧ୍ୟକ୍ଷମାନଙ୍କ ସହିତ ମିଳିତ ବୈଠକ କରିବା ସହ ଏହି ରାଷ୍ଟ୍ରାଧ୍ୟକ୍ଷମାନଙ୍କ ସହ ଅଲଗା ଅଲଗା ବୈଠକ ମଧ୍ୟ କରିବେ। ଗତ 8 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତ୍ୟେକ ଗସ୍ତ ଏପରି ଭାବେ ପ୍ରସ୍ତୁତ କରିଥାନ୍ତି ଯେ ତାଙ୍କର ଯିବାର ସମୟ ବିମାନରେ ବିତାଯାଇପାରିବ। ଏହି କ୍ୱାଡ୍ ବୈଠକରେ ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ସହିତ ମିଳିତ ଭାବେ ଆଲୋଚନା କରିବେ। ଏହା ବାଦ୍ ସେ ଏହି ନେତାମାନଙ୍କ ସହ ଅଲଗା ଅଲଗା ଭାବେ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର 35 ଅଧିକ କମ୍ପାନୀମାନଙ୍କର ସିଇଓମାନଙ୍କ ସହ ବୈଠକ କରିବେ। ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ରହୁଥିବା ଭାରତୀୟମାନଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଟୋକିଓରେ ହେବାକୁ ଥିବା ଏହି କ୍ୱାଡ୍ର ଶିଖର ସମ୍ମିଳନୀର ଏହି ବୈଠକରେ ରାଷ୍ଟ୍ରାଧ୍ୟକ୍ଷମାନଙ୍କ ସହ ଭାରତ ପ୍ରଶାନ୍ତ କ୍ଷେତ୍ରର ବିକାଶ ଓ ପାରସ୍ପରିକ ସ୍ୱାର୍ଥ ସହ ଜଡ଼ିତ ସମକାଳୀନ ବୈଶ୍ୱିକ ପ୍ରସଙ୍ଗ ସମ୍ପର୍କରେ ବିଚାର ଆଲୋଚନା ହେବ। ଏହା ବାଦ୍ ଏହି 4 ରାଷ୍ଟ୍ରାଧ୍ୟକ୍ଷ କ୍ୱାଡ୍ର ୱାର୍କିଂ ଗ୍ରୁପ୍ର ପ୍ରଗତିର ମଧ୍ୟ ସମୀକ୍ଷା କରିବେ। ନୂଆ କ୍ଷେତ୍ରମାନଙ୍କରେ କିପରି ସହଯୋଗ ବଢ଼ାଯିବ ସେ ନେଇ ମଧ୍ୟ ଆଲୋଚନା ହେବା ସହ ଭବିଷ୍ୟତରେ ସହଯୋଗ ପାଇଁ ରଣନୈତିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।